ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଶ୍ରୀନଗରରୁ ଗୋଲମାର୍ଗ ରାତିରେ ଯାଇକି ପହଞ୍ଚିଲୁ। ଆଉ ରାତିର ଭ୍ୟୁ ଗୋଲମାର୍ଗର ବହୁତ ମସ୍ତ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଥଣ୍ଡା ବି ପ୍ରବଳ ପଡ଼ୁଥିଲା। ତା ପରଦିନ ଆମକୁ ଗୋଣ୍ଡାଲା ଯିବାର ଥିଲା। ଗୋଣ୍ଡାଲା ହେଲା ଗୋଲମାର୍ଗର ପାହାଡ଼ ପୁରା ଉପରେ। ସେଠାକୁ ଯିବାକୁ ହେଲେ ରୋପୱେରେ ଯିବେ, ନହେଲେ ଘୋଡ଼ାରେ ଯିବାକୁ ପଡ଼ିବ। ଆମେ କିନ୍ତୁ ରୋପୱେରେ ଗଲୁ ଆଉ ସେଠାରେ ପହଞ୍ଚି ବହୁତ ସୁନ୍ଦର ଲାଗିଲା। ସତରେ ଯେଉଁଠି ଦେଖିବ, ସେଇଠି ଇଚ୍ଛା ହେବ ଫଟୋ ଉଠେଇବାକୁ। ଆଉ ବରଫ ପାହାଡ଼ ଉପରେ ପାଇନ୍ ଗଛ ଆଉ ଦେବଦାରୁ ଗଛର ଜଙ୍ଗଲ ବହୁତ ସତରେ ଆକର୍ଷଣ କରୁଥିଲା। ତାପରେ ଆହୁରି ଉପରକୁ ଗଲେ ବରଫ ପାହାଡ଼ ସହିତ ସ୍ନୋଫଲ୍ ବି ହେବ। ତେବେ ସେଇଟା ଅନଲାଇନରେ ବୁକ୍ କରିକି ଟିକେଟ୍ କରିବାକୁ ପଡ଼ିବ। ଆମେ ଯେହେତୁ କରିନଥିଲେ, ସେଥିପାଇଁ ଆମେ ଘୋଡ଼ାରେ ଗଲୁ। ଆଉ ଏଇ ଘୋଡ଼ାମାନେ ଏମିତି ତାଲିମ ନେଇଥାନ୍ତି, ସେମାନଙ୍କୁ ଗାଇଡ଼ ନ କଲେ ମଧ୍ୟ ସେ ଠିକ୍ ଜାଗାରେ ନେଇକି ପର୍ଯ୍ୟଟକଙ୍କୁ ପହଞ୍ଚେଇ ଦିଅନ୍ତି। ଜୟ ଜଗନ୍ନାଥ।